ମନ୍ଦିର ଠାକୁରଙ୍କ ସ୍ଥାନ କିଛି ଦିଆଯାଉଛି, ପେଟ ନିମନ୍ତେ କିଛି ବି ଚଳା ହଉଛି। ଆଜ୍ଞା କିଏ କିଏ ଅଛନ୍ତି? ଆଜ୍ଞା ଦୁଇ ଜଣ ଅଛନ୍ତି। ତମେ ଭିକ୍ଷା ଥଳ ନାଇ ନା ଆମ ଏ ଯୋଉ ପଛିଟା ବର୍ଦ୍ଧା ଗ୍ରାମରେ ଅନେଶନ କର। ଘରକୁ ଯିବ ସାର, ଘରକୁ ଗଲେ ମୋର ଦୁଇ ପ୍ରାଣୀ ଅଛନ୍ତି, ନାରୀ ଦୁଇ ଜଣ ଅଛନ୍ତି। ପିଲା ଛୁଆ ଅଛନ୍ତି କି? ଆଜ୍ଞା ପିଲା ଛୁଆ ଅଛନ୍ତି। ଆଜ୍ଞା ପିଲା ଛୁଆ କହିଲେ ତ ଅଛନ୍ତି, ହେଲେ ପରିବାର ଚଳେଇବା ପାଇଁ ନିଶ୍ଚିନ୍ତ କିଛି ଆଜ୍ଞା ଦରକାର। ଆଜ୍ଞା ରୂପବର୍ଣ୍ଣ ଭାଇ ତ ଆସିବେ ଆମର ବାତ୍ୟ କର।